କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥା ମୁହାଣ ପ୍ରକୃତିର ମନୋରମ ସମ୍ଭାର ଆଉ ତା ସାଙ୍ଗକୁ ଏବେ ବାହାର ଅତିଥିଙ୍କ ଭିଡ଼। ହଁ, ଏଠାରେ ଏବେ ଅଷ୍ଟ୍ରେଲିଆରୁ ଆସିଥିବା ହଜାର ହଜାର ଅଲିଭ୍ ରିଡ୍ଲେ କଇଁଛଙ୍କ ଭିଡ଼। ବିସ୍ତୀର୍ଣ୍ଣ ବେଳାଭୂମିରେ ଏବେ କଇଁଛମାନଙ୍କର ଅଣ୍ଡା ଦେବାର ମନୋରମ ଦୃଶ୍ୟ। କିନ୍ତୁ ଏହି ବିଦେଶାଗତ ବିରଳ କଇଁଛଙ୍କ ପାଇଁ ସମସ୍ୟା ସାଜିଛନ୍ତି ମାଛଧରା ଟ୍ରଲର ଓ ଲଞ୍ଚ। ଅଭୟାରଣ୍ୟ ମଧ୍ୟରେ କିପରି ଟ୍ରଲର ଓ ଲଞ୍ଚ ଚଳାଚଳକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଏଠାକାର ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ନିଆଯାଇଛି ଜିଲ୍ଲା ପୋଲିସର ସହାୟତା।